ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂତନ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମର ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ଆମେ ଜାଣିବା ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କ ଜୀବନୀ ଉପରେ। ତାଙ୍କ ନାମ ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମଣବର ରାୟ। ତାଙ୍କର ଜନ୍ମ 1773 ମସିହାରେ ଏବଂ ମୃତ୍ୟୁ 1829 ମସିହାରେ। ବକ୍ସି ଅର୍ଥ କମାଣ୍ଡର। ସେ ଖୋର୍ଦ୍ଧା ରାଜାଙ୍କ ସୈନ୍ୟ ଦଳରେ ମୁଖ୍ୟ ଥିଲେ। ବ୍ରିଟିଶ ସୈନ୍ୟଙ୍କ ବିରୋଧରେ ହୋଇଥିବା 1817 ମସିହାରେ ପାଇକ ବିଦ୍ରୋହର ମୁଖ୍ୟ ହୋଇ ସଂଗ୍ରାମ କରିଥିଲେ। ସେଥିପାଇଁ ରାଜା ତାଙ୍କୁ ବକ୍ସି ଜଗବନ୍ଧୁ ନାମରେ ନାମିତ କରିଥିଲେ। ଓଡ଼ିଶାର ପଡ଼ୋଶୀ ରାଜ୍ୟ ଏବଂ ଓଡ଼ିଶାର ଦକ୍ଷିଣ ଗଞ୍ଜାମ ଜିଲ୍ଲାକୁ ବ୍ରିଟିଶମାନେ ନିଜ ଅଧୀନକୁ ଆଣିବା ପରେ ପାଇକ ବିଦ୍ରୋହ ଆରମ୍ଭ କରିଥିଲେ। ବକ୍ସି ଜଗବନ୍ଧୁ ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ରୂପେ ପରିଚିତ। ବ୍ରିଟିଶମାନଙ୍କ ଶାସନକୁ ନ ମାନିବାକୁ ସେ ସମସ୍ତ ସୈନିକଙ୍କୁ ପରାମର୍ଶ ଦେଇଥିଲେ ଏବଂ ସାଧାରଣ ଲୋକଙ୍କ ସାହାଯ୍ୟରେ ହିଁ ସେ ପାଇକ ବିଦ୍ରୋହକୁ ଆଗେଇ ନେଇଥିଲେ। କିନ୍ତୁ ବ୍ରିଟିଶ ସୈନ୍ୟ ପ୍ରଥମେ ଚିଲିକା, ପୁରୀ, କଟକ, ବାଲେଶ୍ୱର ଏବଂ ଶେଷରେ ଖୋର୍ଦ୍ଧାରେ ମଧ୍ୟ ନିଜ ପ୍ରାଧାନ୍ୟ ବିସ୍ତାର କରିଦେଇଥିଲେ। 1817 ମସିହାରେ 400 ସଂଖ୍ୟା ବିଶିଷ୍ଟ ସୈନ୍ୟ ଦଳକୁ ନେଇ ଯେତେବେଳେ ଘୁମୁସୁରର, ବର୍ତ୍ତମାନ ଭଞ୍ଜନଗରର ରାଜା ଶ୍ରୀକାର ଭଞ୍ଜ ବାଣପୁରକୁ ଆକ୍ରମଣ କରିଥିଲେ ବ୍ରିଟିଶମାନଙ୍କ ବିରୋଧରେ, ସେତେବେଳେ ଏହାର ସୁଯୋଗ ନେଇ ଜଗବନ୍ଧୁ ମଧ୍ୟ ପାଇକ ବିଦ୍ରୋହୀଙ୍କ ସହ ବାଣପୁରକୁ ଆକ୍ରମଣ କରିଥିଲେ। ଅନ୍ୟତମ ସଂଗ୍ରାମୀ ଦଳ ବେହେରା ମଧ୍ୟ ଶାସନ କରିଥିଲେ। ବାଣପୁର ପୋଲିସ ଷ୍ଟେସନକୁ ଆକ୍ରମଣ କରି ବ୍ରିଟିଶ ସୈନିକଙ୍କୁ ଭୟଭୀତ କରିଦେଇଥିଲେ, ଯାହାଦ୍ୱାରା ବ୍ରିଟିଶ ସୈନିକ ବାଣପୁରକୁ ଖୋର୍ଦ୍ଧା ମଧ୍ୟ ଛାଡ଼ି ଯାଇ ଯିବାକୁ ବାଧ୍ୟ ହୋଇଥିଲେ। ପରବର୍ତ୍ତୀ ସମୟରେ ବକ୍ସି ଜଗବନ୍ଧୁଙ୍କ ଦୁଇ ସ୍ତ୍ରୀ ଏବଂ ପୁତ୍ରଙ୍କୁ ବନ୍ଦୀ କରି ଦିଆଯାଇଥିଲା ବ୍ରିଟିଶ ସୈନ୍ୟ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ମୁକ୍ତ କରିଦିଆଯାଇଥିଲା। ଚାପର ବଶବର୍ତ୍ତୀ ହୋଇ ସେ 25 ମେ 1825 ମସିହାରେ ଆତ୍ମସମର୍ପଣ କରିଥିଲେ। 24 ଜାନୁଆରୀ 1829 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହିପରି ସ୍ୱାଧୀନତା ସଂଗ୍ରାମକୁ ଆମର ଶ୍ରଦ୍ଧାଭରା ଶ୍ରଦ୍ଧାଞ୍ଜଳି। ଭାରତ ମାତା କି ଜୟ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ।